ବୋଉ, ଦେଖ ତୋ ବୋହୂ କେମିତିକାର ଶାଢୀ ଆଣିଛି ମୋ ପାଇଁ। ଏ ଶାଢୀଟା ମୁଁ ନେଇକି ଯିବି ମୋ ଶାଶୁ ଘରକୁ। ମୁଁ ଏ ଶାଢୀ ନେବିନି, ଯା ତୁ ଭାଉଜକୁ ପଚାରେ ଏଇଟା କଣ ପାଇଁ ଆଣିଛନ୍ତି। ହଉ, ମୁଁ ଯାଉଛି ପଚାରେ ସେ କେମିତି ତୋ ପାଇଁ ଏ ଶାଢୀଟା ନେଇକି ଆସିଛି, ମୁଁ ବି ଦେଖେ। ବୋହୂ, ଏ ଶାଢୀଟା ତୁ ଝିଅ ପାଇଁ ଆଣିଥିଲୁ? ହଁ ବୋଉ। କେତେ ପଡିଥିଲା? ଏଇ 2500 ପଡିଥିଲା ବୋଧେ। କଣ ହେଲା କି ବୋଉ? ହଉ ଶୁଣେ, ଏ ଶାଢୀଟା ତୁ ରଖିଦେ, ଏଇଟା ତତେ ଭଲ ଲାଗିବ। ଆଉ ତାକୁ ନା ସେ ଶାଶୁଘରକୁ ଗଲାବେଳେ 2000 ଟଙ୍କା ଦେଇଦବୁ। ଘୁଷୁରିକି କଣ ପାଚିଲା କଦଳୀ ସୁହା ହଉଛି, ଠିକ ସେମିତି ମୋ ଝିଅକୁ ଏଇ ଶାଢୀଟା ତ ମତେ ବହୁତ ଭଲ ଲାଗୁଥିଲା। ଭଲ ହେଲା ପୁଣି ମୋ ପାଖକୁ ପଳେଇଲା। ସତରେ ମୋ ଶାଶୁ କେତେ ଭଲ। ମୋ ଶାଶୁ ଭଳି ସମସ୍ତଙ୍କ ଭଳି ଗୋଟେ ଶାଶୁଟେ। ବୋଉ, ପଚାରିଲୁ ତାଙ୍କୁ। ହଉ ଶୁଣେ, ମୁଁ କହିଦେଇଛି ତାକୁ ଗଲାବେଳେ 2000 ଟଙ୍କା ଦବ, ନେଇଯିବୁ, ଠିକ ଅଛି? ଖାଲି ବୋହୂ ନୁହଁ, ଶାଶୁଙ୍କର ଛୋଟ ଛୋଟ ପ୍ରୟାସ ଘରକୁ ଭାଙ୍ଗିବାକୁ ଦେବନି।